କେବେ ଭାବିଛନ୍ତି, କୌଣସି ଫଙ୍କସନ୍ରେ ରୋଷେଇ ଆସି ରୋଷେଇ କରେ, ରୋଷେଇ କରିସାରିଲା ପରେ ରୋଷେଇ ଶେଷରେ ନା ସିଏ ତା ପାରିଶ୍ରମିକ ବା ପାଉଣା ନେଇକି ଯାଏ? ଠିକ୍ ସେଇଭଳି ଆପଣ ଦେଖନ୍ତୁ, କୌଣସି ହୋଟେଲ ହେଉ କି ରେଷ୍ଟୁରାଣ୍ଟ, ସେଠି ସେଫ୍ମାନେ ରୋଷେଇ କରନ୍ତି ସତ, କିନ୍ତୁ ସେମାନେ ମାସ ଶେଷରେ ତାଙ୍କର ପାରିଶ୍ରମିକ ଦରମା ଆକାରରେ ନିଅନ୍ତି। ମୋର କହିବାର କଥା ହେଲା ଏଇଆ ଯେ ଯେକୌଣସି ସେଫ୍ ହୁଅନ୍ତୁ କି କୁକ୍ ହୁଅନ୍ତୁ, ସେମାନେ ରୋଷେଇ କରନ୍ତି ତାଙ୍କ ପାରିଶ୍ରମିକ ପାଇଁ ବା ଟଙ୍କା ପାଇଁ। କିନ୍ତୁ ଗୋଟେ ଗୃହିଣୀ ଯିଏକି 24/7 ଆଭେଲେବୁଲ୍ ଥାଏ ତା ଘର ଲୋକଙ୍କ ମନପସନ୍ଦର ରୋଷେଇ କରିବା ପାଇଁ, ପ୍ରତିବଦଳରେ କୌଣସି ପାରିଶ୍ରମିକ ପାଇଁ ନୁହେଁ ଆଜ୍ଞା, ବରଂ ତାଙ୍କ ଘର ଲୋକଙ୍କ ଓଠରେ ଟିକେ ହସ ଦେଖିବା ପାଇଁ, ତାହେଲେ ତାକୁ କାହିଁ ତା ପାରିଶ୍ରମିକ ମିଳେ ନାହିଁ? ତାକୁ କ'ଣ ତା ପାରିଶ୍ରମିକ ମିଳିବା ଉଚିତ ନୁହେଁ? ତା ପାରିଶ୍ରମିକ ପାଇଁ ନା ଟଙ୍କା ଖର୍ଚ୍ଚ କରିବାକୁ ପଡ଼େନି, ବରଂ ସିଏ ବନେଇଥିବା ଖାଇବାକୁ ନେଇ ଆପଣଙ୍କୁ ପଦେ ବା ଦୁଇ ପଦ ଭଲ କଥା କହିବାର ଅଛି। ହେଲେ ସେତିକି ଟିକେ କାମ ବି କେହି କେବେ କରନ୍ତି ନାହିଁ। ସାଙ୍ଗମାନେ, ମୋର ଏ କଥାଟା ଠିକ୍ କି ଭୁଲ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ।